ପିଲାମାନେ ଆଜି ଆମେ ଆୱାର ଭିଲେଜ ଆମ ଗାଁ ରଚନାଟିକୁ ଓଡ଼ିଆ ଓ ଇଂରାଜୀରେ ଶିଖିବା। ମଧୁପୁର ଇଜ୍ ଆୱାର ଭିଲେଜ। ଆମ ଗାଁର ନାମ ମଧୁପୁର। ଇଟ୍ ଇଜ୍ ଏନ୍ ଆଇଡ଼ିଆଲ ଭିଲେଜ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏହା ମୟୂରଭଞ୍ଜର ଏକ ଆଦର୍ଶ ଗାଁ ଅଟେ। ଏ ରିଭର ଫ୍ଲୋଜ୍ ନିୟର ବାଇ ଦି ଭିଲେଜ। ଗାଁ ପାଖ ଦେଇ ଏକ ନଈ ବହିଯାଇଛି। ଦେଆର୍ ଇଜ୍ ଏ ପେଭେଡ୍ ରୋଡ଼ ଥ୍ରୋ ଆୱାର ଭିଲେଜ। ଆମ ଗାଁ ମଝି ଦେଇ ଏକ ପକ୍କା ସଡ଼କ ଯାଇଛି। ନିୟରଲି 200 ପିପୁଲ ଲିଭ୍ ଇନ୍ ଆୱାର ଭିଲେଜ। ପାଖାପାଖି 200 ଲୋକ ଆମ ଗାଁରେ ବାସ କରନ୍ତି। ମୋଷ୍ଟ ଅଫ୍ ଦି ଭିଲେଜର୍ସ ଆର୍ ଫାର୍ମର୍ସ। ଆମ ଗାଁର ଅଧିକାଂଶ ଲୋକ କୃଷକ ଅଟନ୍ତି। ମୋଷ୍ଟ ଅଫ୍ ଦି ଭିଲେଜର୍ସ ଆର୍ ଏଜୁକେଟେଡ଼। ଗାଁର ଅଧିକାଂଶ ଲୋକ ଶିକ୍ଷିତ ଅଟନ୍ତି। ପିପୁଲ ଆର୍ ସିମ୍ପୁଲ ଆଣ୍ଡ ହେଲ୍ପଫୁଲ। ଲୋକମାନେ ସରଳ ଓ ସାହାଯ୍ୟକାରୀ। ଦେ ସେଲିବ୍ରେଟ୍ ଦି ଫେଷ୍ଟିଭାଲ ଟୁଗେଦର। ସେମାନେ ମିଳିମିଶି ପର୍ବ ପାଳନ କରନ୍ତି। ଦେଆର୍ ଇଜ୍ ଏ ପ୍ରାଇମେରୀ ସ୍କୁଲ ଆଣ୍ଡ ଏ ଶିବ ଟେମ୍ପୁଲ ଇନ୍ ଆୱାର ଭିଲେଜ। ଆମ ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ଶିବ ମନ୍ଦିର ଅଛି। ଦି ନେଚୁରାଲ ସିନେରୀ ଅଫ୍ ଦି ଭିଲେଜ ଇଜ୍ ବ୍ୟୁଟିଫୁଲ। ଗାଁର ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର। ଆଇ ଲାଇକ୍ ମାଇ ଭିଲେଜ ଭେରି ମଚ୍। ମୁଁ ଆମ ଗାଁକୁ ବହୁତ ଭଲ ପାଏ। କିଛି କଠିନ ଶବ୍ଦର ଅର୍ଥ। ଫାର୍ମର ଅର୍ଥ କୃଷକ। ଏଜୁକେଟେଡ଼ ଅର୍ଥ ଶିକ୍ଷିତ। ସିମ୍ପଲ ଅର୍ଥ ସରଳ। ହେଲ୍ପଫୁଲ ଅର୍ଥ ସାହାଯ୍ୟକାରୀ। ଡିଷ୍ଟ୍ରିକ୍ଟ ଅର୍ଥ ଜିଲ୍ଲା। ଫ୍ଲଜ୍ ବହିବା। ସେଲିବ୍ରେଟ୍ ପାଳନ କରିବା।